नमस्ते तुम भगवता किवा दुष्ट संत सेवक सामंत कीट पतंग रे पुरी तुम्हे पुरी अच्छा कहीं उड़ा नहीं सर्व घटे सम स्वागत करुछि आमे एबे पढुछन्ति विपर्जय एवं तार सुरक्षा आमे गतकाली विपर्जय विषय तो भल भाव जानि सारिथिले हठात कोनोसी दुर्घटना घटी लोकमानंकर धन जीवन नष्ट हेबाकु विपर्जय कहा जाए एवं विपर्जय रु सुरक्षा एकांत आवश्यक से विषय आम जान जानिथिले बन्या समय रे पिला माने किपरि निज को सुरक्षा प्रदान करछन्ति बा हैरान किपरि होछन्ति से विषय रे मध्ये देखुतिले टाण खरा समय रे पिला माने किपरि छत्ता एवं विभिन्न कपड़ा मुंड रे रखुतिले कला चश्मा व्यवहार करुतिले गछ छाई मळे बसुतिले से चित्र अनुसरण रो आमे काली जानि सारछन्ति आज एक विपर्जय जहाँ हूँ बात्या से विषय भल भाव जाना प्रथम बात्या कौन जाना बात्यार रक्षा पाइबा प्रस्तुति विषय जाना पे तुम तो जान आम ओडिशा एक बात्या प्रवण राज्य जेहेतु यह एक उपकूलवर्ती राज्य तेनाली बात्या प्रति वर्ष हो चले तेणुक आम राज्य लोक मैंने निश्चय बात्यार रक्षा पाइबार उपाय विषय जानिबा एकांत आवश्यक तेणु सर्वप्रथम आम आग जानिबा बात्या समुद्र पतन तापमान एवं जलीय बाष्प मिश्रण रे घूर्णन सृष्टि जोगु एक लघुचाप सृष्टि होई धीरे धीरे बात्यार रूप नहीं थाए बात्या फल रे पवन बेग अधिक होई थाए एवं प्रबल वर्षा हुए नदी नाळे बन्या आसी बहु धन जीवन नष्ट करे तबे समुद्र पतन रे तापमान एवं जल वाष्प मिश्रण रे एक घूर्णन सृष्टि हेबो एवं ए घूर्णन सृष्टि होई ताहा उपरकु जीवो एवं सेठारे लघुचाप सृष्टि हेबो ए लघुचाप होई धीरे धीरे ताहा बात्यार रूप नबो एवं ताहा जोर रे पवन पवन सह वर्षा मध्ये होई थाए एवं ए बात्या फल रे पवन रो बेग अधिक रु अधिक होई थाए घर द्वार उड़ी नहीं थाए गछ लता भांगी पड़ी थाए एवं प्रबल वर्षा मध्ये होई थाए प्रबल वर्षा हेबा फल रे नदी नाळ रे बन्या मध्ये
ତାହେଲେ ସେଥିରେ ଯାହାଫଳରେ କି ବନ୍ୟା ହୋଇବ ଧନଜୀବନ ମଧ୍ୟ ନଷ୍ଟ ହୋଇଥାଏ। ତେଣୁ ବାତ୍ୟା ଏକ ଭୟଙ୍କର ବିପର୍ଯ୍ୟୟ ଯାହାଫଳରେ କି ସେ ପବନ ବର୍ଷା ଏବଂ ତାପରେ ପରେ ସେ ବନ୍ୟାକୁ ମଧ୍ୟ ନେଇ ଆସିଥାଏ, ସେ ଅନ୍ୟ ଏକ ବିପର୍ଯ୍ୟୟକୁ ମଧ୍ୟ ସାଙ୍ଗରେ ନେଇକରି ଆସିଥାଏ। ତେଣୁକରି ଏହିପରି ଏକ ଭୟଙ୍କର ବିପର୍ଯ୍ୟୟରୁ ଆମେ କିପରି ରକ୍ଷା ପାଇବା ତାର ଉପାୟ ବିଷୟରେ ନିହାତି ଆମକୁ ଜାଣିବାକୁ ପଡିବ। ତାହେଲେ ଦେଖିବା ବାତ୍ୟାରୁ ରକ୍ଷା ପାଇବା ପାଇଁ କିପରି ଆମେ ପ୍ରସ୍ତୁତି କରିବା। ସ୍ଥାନୀୟ ବହୁମୁଖୀ ଆଶ୍ରୟସ୍ଥଳକୁ ପରିବାର ସଦସ୍ୟ ସହ ମୂଲ୍ୟବାନ ଜିନିଷପତ୍ର ନେଇଯିବା। ଆମ ଘରେ ଥିବା ଅତି ମୂଲ୍ୟବାନ ଜିନିଷ ଏବଂ ପରିବାରର ସଦସ୍ୟ ଏ ସମସ୍ତଙ୍କୁ ନେଇ ନିକଟରେ ଥିବା ବହୁମୁଖୀ ଆଶ୍ରୟସ୍ଥଳକୁ ଆମେ ଚାଲିଯିବା ବା କୌଣସି ଉଚ୍ଚ ସ୍ଥାନକୁ ଆମେ ଚାଲିଯିବା। ସେଠାକୁ ଯିବା ବେଳେ ଆବଶ୍ୟକ ଜିନିଷ ଯେପରି ଖାଦ୍ୟ ପଦାର୍ଥ ଏବଂ ପାନୀୟ ସାଥିରେ ନେବା। ଆମେ ସେହି ଆଶ୍ରୟସ୍ଥଳକୁ ଯିବା ସମୟରେ କିଛି ଜିନିଷ ସାଙ୍ଗରେ ନେଇକି ଯିବାକୁ ଆମକୁ ପଡିବ, ଯେପରିକି ଅତି ଆବଶ୍ୟକ ଜିନିଷ କିଛି ଖାଦ୍ୟ ପଦାର୍ଥ ଏବଂ ପାନୀୟ ଜଳ ସାଥିରେ ଆମକୁ ନେଇକି ଯିବାକୁ ପଡିବ। ଗୃହପାଳିତ ପଶୁମାନଙ୍କୁ ନିରାପଦ ସ୍ଥାନକୁ ନେବା ଉଚିତ। ଗୃହପାଳିତ ପଶୁମାନଙ୍କୁ ଏଣେ ତେଣେ ଛାଡ଼ିଦେବା ନାହିଁ, ସେମାନଙ୍କୁ ମଧ୍ୟ ସେହି ନିରାପଦ ସ୍ଥାନକୁ ନେଇ ରଖିବା ଉଚିତ। କାରଣ ସେମାନେ ଯଦି ତା ପରବର୍ତ୍ତୀ ସମୟରେ ବନ୍ୟା ଆସେ, ବନ୍ୟା ଜଳରେ ସେମାନେ ଭାସିଯାଇ ମୃତ୍ୟୁବରଣ କରିବାର ଆଶଙ୍କା ଥାଏ। ବଡ଼ ବଡ଼ ଗଛ, ବିଦ୍ୟୁତ ତାର, ଭଙ୍ଗା ଘର ପାଣି ଠାରୁ ଦୂରେଇ ରହିବା। ବଡ଼ ବଡ଼ ଗଛ ଠାରୁ ଦୂରେଇ ରହିବା, କାରଣ ବାତ୍ୟା ସମୟରେ ବଡ଼ ବଡ଼ ଗଛ ଭାଙ୍ଗି ଯିବାର ଆଶଙ୍କା ଅଛି। ଯଦି ତା ମୂଳରେ ଆମେ ଆଶ୍ରୟ ନେଇଥିବା ବା ତା ମୂଳରେ ଥିବା ସେ ଗଛର ଡାଳ ଭାଙ୍ଗି ସେଥିରେ ଆମେ ମୃତ୍ୟୁବରଣ କରିବା। ବିଦ୍ୟୁତ ତାର ଥିବା ସ୍ଥାନରେ ଆମେ ରହିଲେ ଯଦି ବିଦ୍ୟୁତ ଖୁଣ୍ଟି ଉପୁଡ଼ିଯାଏ ତେବେ ତାର ବା ବିଦ୍ୟୁତ ଆମକୁ ଆଘାତ ଦେଇପାରେ, ଯଦି ବିଦ୍ୟୁତ ଥାଏ କିମ୍ବା ତାର ଆମ ଦେହକୁ ମଧ୍ୟ ଆଘାତ ସୃଷ୍ଟି କରିପାରେ। ଭଙ୍ଗା ଘର ଥିଲେ ସେଥିର କାନ୍ଥ ମଧ୍ୟ ଆମ ଉପରେ ଖସି ପଡ଼ିପାରେ, ଯାହାଫଳରେ ଆମେ ଆଘାତ ପ୍ରାପ୍ତ ହୋଇପାରିବାର ଆଶଙ୍କା ଥାଏ। ଏବଂ ପାଣି ଠାରୁ ମଧ୍ୟ ଦୂରେଇ ରହିବା ଉଚିତ, କାରଣ ପାଣିରେ ବିଭିନ୍ନ ପ୍ରକାରର ବିଷାକ୍ତ ଜୀବଜନ୍ତୁ ଚାଲି ଆସିଥାନ୍ତି, ସାପ ଆସିଥାନ୍ତି, ତାହା ଆମକୁ ଦଂଶନ କରିବାର ଆଶଙ୍କା ଥାଏ। ତେଣୁକରି ବଡ଼ ବଡ଼ ଗଛ, ବିଦ୍ୟୁତ ତାର, ଭଙ୍ଗା ଘର ଏବଂ ପାଣି ଠାରୁ ଦୂରେଇ ରହିବା ଦରକାର, କାରଣ ପାଣିରେ ଯଦି ସ୍ରୋତ ଥାଏ ପାଣି ମଧ୍ୟ ଆମକୁ ଭସେଇ ନେଇଯିବାର ଆଶଙ୍କା ଥାଏ। ରେଡିଓ, ଟେଲିଭିଜନ, ଖବରକାଗଜର ବାତ୍ୟା ସତର୍କ ଜନିତ ସୂଚନା ପ୍ରତି ସଜାଗ ରହିବା ଆବଶ୍ୟକ। ଏ ବାତ୍ୟା ପୂର୍ବରୁ ବା ହେବା ସମୟରେ ରେଡିଓ, ଟେଲିଭିଜନ, ଖବରକାଗଜ ଆଦି ଗଣମାଧ୍ୟମରେ ଘନ ଘନ ଖବର ପ୍ରସାରିତ ହୋଇଥାଏ। ଏହି ଖବରକୁ ଆମେ ଅଣଦେଖା ନ କରି ତା ପ୍ରତି ଆମେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ସେଠାରୁ ଖବର ଶୁଣି ଆମେ ନିଜକୁ ସତର୍କ ରଖିବା ଏକାନ୍ତ ଆବଶ୍ୟକ। ତେଣୁ ରେଡିଓ, ଟେଲିଭିଜନ ଆଉ ଖବରକାଗଜର ବାତ୍ୟା ସତର୍କ ଜନିତ ସୂଚନା ପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ଆଶ୍ରୟ ନେଉଥିବା ସ୍ଥାନ ବା ପ୍ରଭାବିତ ଗ୍ରାମର ପରିମଳ ପାଇଁ ଗୋଷ୍ଠୀ ଲୋକମାନେ ମିଶିକରି ଧ୍ୟାନ ଦେବେ। ଯେଉଁଠାରେ ଆମେ ଆଶ୍ରୟ ନେଉଛନ୍ତି ବା ବାତ୍ୟା ଆଶ୍ରୟସ୍ଥଳର ଚାରିପାଖର ପରିବେଶ ଅପରିଷ୍କାର ରହିଲେ ଆମେ ଏଠାରେ ଯେହେତୁ ସେଠାରେ ଆମେ ରହିବା ତାର ପରିବେଶ ଅପରିଷ୍କାର ରହିଲେ ଆମେ ସେଥିରେ ମଧ୍ୟ ରୋଗଗ୍ରସ୍ତ ହୋଇଯିବା। ତେଣୁକରି ବାତ୍ୟା ଆଶ୍ରୟସ୍ଥଳ ବା ଯେଉଁ ଗ୍ରାମ ଗୁଡ଼ିକ ବାତ୍ୟାରେ ପ୍ରଭାବିତ ହୋଇଛନ୍ତି, ପ୍ରଭାବିତ ଅଞ୍ଚଳ ବା ପ୍ରଭାବିତ ଗ୍ରାମର ପରିମଳ କଥା ଆମକୁ ଚିନ୍ତା କରିବାକୁ ପଡିବ ଏବଂ ଆମର ଗୋଷ୍ଠୀର ଲୋକମାନଙ୍କୁ ବା ବିଭିନ୍ନ ସଂଘର ଲୋକମାନଙ୍କୁ ନେଇ ସେହି ଅଞ୍ଚଳକୁ ଆମେ ପରିଷ୍କାର ପରିଚ୍ଛନ୍ନ କରି ତାର ପରିମଳ ଉପରେ ଆମକୁ ଧ୍ୟାନ ଦେବାକୁ ପଡିବ। ବନ୍ୟା ଯୋଗୁଁ ନଦୀ ନାଳରେ ବିଷାକ୍ତ ସାପ ତଥା ଜୀବଜନ୍ତୁମାନେ ବସତି ଅଞ୍ଚଳକୁ ଚାଲି ଆସନ୍ତି। ପୂର୍ବରୁ ମଧ୍ୟ କହିଥିଲେ ବନ୍ୟା ସମୟରେ ବିଭିନ୍ନ ବିଷଧର ସର୍ପ ଚାଲି ଆସିଥାନ୍ତି, ବିଭିନ୍ନ ଜୀବଜନ୍ତୁ ଚାଲି ଆସନ୍ତି, ସେମାନେ ଆମର ବସତି ଅଞ୍ଚଳକୁ ମଧ୍ୟ ଆସନ୍ତି, ଯାହାଫଳରେ କି ଏହି ସାପ କାମୁଡ଼ିବାର ଆଶଙ୍କା ଥାଏ। ଏଥିପ୍ରତି ଆମକୁ ସଚେତନ ହେବାକୁ ପଡିବ। ଏହି ସମୟରେ ଅନେକ ଲୋକ ସାପ କାମୁଡ଼ିରେ ମଧ୍ୟ ମୃତ୍ୟୁବରଣ କରିଥାନ୍ତି। ତେଣୁକରି ଏ ବାତ୍ୟା ହେଲେ ଆମକୁ କେତେ ଗୁଡ଼ିଏ ବିପଦ ଆମ ସାଥିରେ ନେଇ ଆସିଥାଏ। ବାତ୍ୟାରେ ପବନ ବର୍ଷା ତାପରେ ବନ୍ୟା ଏବଂ ତାପରେ ସାପ କାମୁଡ଼ା ପରି ବିପର୍ଯ୍ୟୟ ଆମ ପାଖକୁ ନେଇ ଆସିଥାଏ। ତେଣୁକରି ବାତ୍ୟା କଣ ଆମେ ତ ଜାଣିଲେ ଏବଂ ବାତ୍ୟା ସମୟରେ
ଆମେ କିପରି ନିଜକୁ ସୁରକ୍ଷା ପ୍ରଦାନ କରିବା ସେ ବିଷୟରେ ମଧ୍ୟ ଆମେ ଜାଣିଲେ ଏବଂ ଏହା ମଧ୍ୟ ଜାଣିବା ଏକାନ୍ତ ଆବଶ୍ୟକ। ତେବେ ଆଉ ଥରେ ଟିକେ ମନେ ପକେଇଦେବା, ସମୁଦ୍ର ପତନର ତାପମାନ ଏବଂ ଜଳୀୟବାଷ୍ପ ମିଶ୍ରଣରେ ଘୂର୍ଣ୍ଣନ ସୃଷ୍ଟି ଯୋଗୁଁ ଏକ ଲଘୁଚାପ ସୃଷ୍ଟି ହୋଇ ଧୀରେ ଧୀରେ ବାତ୍ୟାର ରୂପ ନେଇଥାଏ। ବାତ୍ୟା ଫଳରେ ପବନର ବେଗ ଅଧିକ ହୋଇଥାଏ ଏବଂ ପ୍ରବଳ ବର୍ଷା ହୁଏ। ନଦୀ ନାଳରେ ବନ୍ୟା ଆସି ବହୁ ଧନଜୀବନ ନଷ୍ଟ କରିଥାଏ। ବାତ୍ୟାରୁ ରକ୍ଷା ପାଇବା ପାଇଁ ପ୍ରସ୍ତୁତି, ସ୍ଥାନୀୟ ବହୁମୁଖୀ ଆଶ୍ରୟସ୍ଥଳକୁ ପରିବାର ସଦସ୍ୟ ସହ ମୂଲ୍ୟବାନ ଜିନିଷପତ୍ର ନେଇଯିବା, ଆବଶ୍ୟକ ଜିନିଷ ଯେପରି ଖାଦ୍ୟ ପଦାର୍ଥ ଏବଂ ପାନୀୟ ସାଥିରେ ନେବା, ଗୃହପାଳିତ ପଶୁଙ୍କୁ ନିରାପଦ ସ୍ଥାନକୁ ନେବା ଉଚିତ। ବଡ଼ ବଡ଼ ଗଛ, ବିଦ୍ୟୁତ ତାର, ଭଙ୍ଗା ଘର ପାଣିଠାରୁ ନିଜକୁ ଦୂରେଇ ରଖିବା ଆବଶ୍ୟକ। ରେଡିଓ, ଟେଲିଭିଜନ, ଖବରକାଗଜର ବାତ୍ୟା ସତର୍କ ଜନିତ ସୂଚନା ପ୍ରତି ସଜାଗ ରହିବା ଆବଶ୍ୟକ। ଆଶ୍ରୟ ନେଇଥିବା ସ୍ଥାନ ବା ପ୍ରଭାବିତ ଗ୍ରାମର ପରିମଳ ପାଇଁ ଗୋଷ୍ଠୀ ଲୋକମାନେ ମିଶିକରି ଧ୍ୟାନ ଦେବେ। ବନ୍ୟା ଯୋଗୁଁ ନଦୀନାଳରେ ବିଷାକ୍ତ ସାପ ତଥା ଜୀବଜନ୍ତୁମାନେ ବସତି ଅଞ୍ଚଳକୁ ଚାଲି ଆସନ୍ତି, ତେଣୁ ସାପ କାମୁଡ଼ା ପ୍ରତି ସଚେତନ ରହିବା ଏକାନ୍ତ ଆବଶ୍ୟକ। ଆଜି ତ ଆମେ ବିପର୍ଯ୍ୟୟ ଏବଂ ସୁରକ୍ଷା ବିଷୟର, ବାତ୍ୟା ଏବଂ ବାତ୍ୟାରୁ କିପରି ସୁରକ୍ଷା ପାଇବା ସେ ବିଷୟରେ ଭଲ ଭାବରେ ଜାଣିଲେ, ଆଲୋଚନା କଲେ। ଆସନ୍ତାକାଲି ଆମେ ଭୂମିକମ୍ପ, ଭୂମିକମ୍ପ କାହାକୁ ଆଜି ଭୂମିକମ୍ପ କିପରି ଘଟେ ଏବଂ ଭୂମିକମ୍ପରୁ କିପରି ଆମେ ସୁରକ୍ଷା ପାଇପାରିବା ତାର ଉପାୟକୁ ନେଇ ଆଲୋଚନା କରିବା ଆସନ୍ତାକାଲି। ତେବେ ଆଜି ପାଇଁ ଏତିକି, ରହିଲି, ବାଏ।